ପରିତ୍ୟକ୍ତ କୂଅରେ ପଡ଼ି ଫସିଲା ଛୁଆ ହାତୀ। ଜଙ୍ଗଲ ନିକଟ ଗାଁରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଛି ହାତୀ ଛୁଆଟି। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ କରଡ଼ା ରେଞ୍ଜ ବାରବା ବନାଞ୍ଚଳ ପଳାସପଲ୍ଲୀ ଗାଁ ନିକଟସ୍ଥ କୂଅରେ ଫସି ରହିଛି ହାତୀ। ତାକୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ବାରବା ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ହାତୀକୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ସମସ୍ତ ଉଦ୍ୟମ କରାଯାଉଛି। 17 ଟିକିଆ ହାତୀପଲରୁ ହାତୀ ଛୁଆଟି ଅଲଗା ହୋଇ କୂଅରେ ପଡ଼ିଥିବା ଅନୁମାନ କରାଯାଉଛି। ଏହି ଅଞ୍ଚଳରେ ଆମ୍ବ ପଣସ ଓ କଦଳୀ ଗଛ ପ୍ରଚୁର ଥିବାବେଳେ ଗତକାଲି ରାତିରେ ଏହି ହାତୀ ପଲରେ ଥିବା ଏକ ହାତୀ ଛୁଆ କୌଣସି କାରଣରୁ କୂଅକୁ ଖସିଯାଇଥିଲା। ଆଜି ସ୍ଥାନୀୟ ଅଞ୍ଚଳର କିଛି ଲୋକ ହାତୀ ଛୁଆଟିକୁ କୂଅରେ ପଡ଼ିବାର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ପରିତ୍ୟକ୍ତ କୂଅରେ ଗୋଟିଏ ହାତୀ ଛୁଆଟି ଫସି ଯାଇଥିବା ବେଳେ ଜଙ୍ଗଲ ନିକଟରେ ଇଏ ଗାଁ ରହିଛି। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ କରଡ଼ା ରେଞ୍ଜ ବାରବା ବନାଞ୍ଚଳ ପଳାସପଲ୍ଲୀ ଗାଁ ନିକଟସ୍ଥ ଏକ କୂଅରେ ଫସି ରହିଛି ହାତୀ। ତାକୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ବାରବା ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସତ୍ୟକାନ୍ତ ପାତ୍ର ଯୋଡ଼ି ରହିଛନ୍ତି। ସତ୍ୟକାନ୍ତ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ କିଭଳି ପ୍ରସ୍ତୁତି? ଦେଖନ୍ତୁ ମହାବୀର, ନିଶ୍ଚିତ ରୂପରେ କୁହାଯାଇପାରେ ଯେ ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ ଏରିଆ ଅଛି, ସେ ଜାଗାରେ କରଡ଼ା ରେଞ୍ଜର ବାରବା ବନାଞ୍ଚଳ ଯୋଉ ଅଛି, ପଳାସପଲ୍ଲୀ ନିକଟସ୍ଥରେ ଏକ ପରିତ୍ୟକ୍ତ କୂଅରେ ଗୋଟେ ହାତୀ ଛୁଆ ପଡି ରହିଛି। ସୂଚନା ମୁତାବକ ଯଦି ଦେଖାଯିବ, ସେଟା ବନାଞ୍ଚଳ ଯୋଉ ଅଛି, କନ୍ଧମାଳ ବନାଞ୍ଚଳ ଅଛି, ସେ ପାଖାପାଖି 17 ଟିକିଆ ହାତୀ ପଲ ଅଛନ୍ତି। ଯୋଉ 17 ଟିକିଆ ହାତୀ ପଲରୁ କାଲି ରାତିରେ ଏକ ଛୋଟିଆ ହାତୀ ଛୁଆ ଗୋଟେ ଖାଦ୍ୟ ଅନ୍ୱେଷଣରେ ପଳାସପଲ୍ଲୀ ଗ୍ରାମ ନିକଟକୁ ଆସିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ସେଠାରେ ଆମ୍ବ, କଦଳୀ, ପଣସ ଏ ଟାଇପ୍ର ଗଛ ଗୁଡାକ ଲାଗିଛି, ତ ଖାଦ୍ୟ ଅନୁଷ୍ଠାନରେ ସେ ଆସିବା ସମୟରେ ରାତ୍ର ସମୟରେ ଠିକ ଦେଖି ନ ପାରି ପରିତ୍ୟକ୍ତ କୂଅରେ ହାତୀ ଛୁଆଟି ପଡି ରହିଥିଲା। ସକାଳ ସମୟରେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଜମିକୁ ଫସଲ ଆଦାୟ ପାଇଁ ଗଲା ସମୟରେ ସେମାନେ ଦେଖିଲେ ଯେ ଏକ ହାତୀ ଛୁଆ ସେଠାରେ ପଡି ରହିଛି ଏବଂ ତୁରନ୍ତ ସେମାନେ ବନ ବିଭାଗ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ଦେବା ପରେ ସେଠାରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଛୁଆଟିକୁ ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ତତ୍ସହ ହାତୀକୁ ଖାଦ୍ୟ ପେୟ ମଧ୍ୟ ସେଠାରେ ଦଉଛନ୍ତି। ବିଲକୁଲ, ପାଖାପାଖି କେତେ ଘଣ୍ଟା ହେଲାଣି ଏଭଳି ହାତୀ ଛୁଆଟି ଫସି ରହିଛି ଏବଂ ବନ ବିଭାଗର କେତେ ଜଣିଆ ଟିମ୍ ସେଠାରେ ମୁତୟନ ରହିଛନ୍ତି? ଦେଖନ୍ତୁ, କାଲି ରାତି ଠାରୁ ଏ ହାତୀ ଛୁଆଟି ଏଠାରେ ପଡି ରହିଛି। ପାଖାପାଖି କହିବାକୁ ଗଲେ 10 ରୁ 12 ଘଣ୍ଟା ହେଇଯିବ ହାତୀ ଛୁଆ ଏଠାରେ ପଡି ରହିଥିବାର। ଏଠାରେ ବନ ବିଭାଗର 20 ରୁ 25 ବନ ବିଭାଗ କର୍ମଚାରୀ ମାନେ ଏଠାରେ ନିୟୋଜିତ ଅଛନ୍ତି, ଯେଉଁମାନେ କି ହାତୀକୁ ଚେଷ୍ଟା କରୁଛନ୍ତି ସେଠାରୁ କିପରି ଭାବେ ବାହାର କରିପାରିବ। ଅନ୍ୟପଟେ ବି ଯଦି ଦେଖିବା, ଯୋଉ ହାତୀ ଛୁଆ ଏପଟେ ଅଛନ୍ତି ତାଙ୍କର ଯୋଉ ଆଉ ବାକି ଯୋଉ 16ଟି ହାତୀ ପଲ ଅଛନ୍ତି ସେମାନେ ମଧ୍ୟ ଏଠାରେ ନାହାନ୍ତି। କେବଳ ଗୋଟିଏ ହାତୀ ଛୁଆ ହିଁ ସେ ହାତୀ ପଲ ଭିତରୁ ବାହାରି ଆସିକିରି ଏଇ କୂଅ ଭିତରେ ପଡି ରହିଥିବାର ଦେଖାଯାଉଛି। ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟକାନ୍ତ ପାତ୍ର, ସୋରଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।